ଖୁବ୍ ଶୀଘ୍ର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ମୂର୍ତ୍ତିକୁ ରାଜଭବନ ଛକକୁ ସ୍ଥାନାନ୍ତର କରାଯିବ। ସ୍ମାର୍ଟ ସିଟି ତରଫରୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ସଂସ୍କୃତି ବିଭାଗକୁ ଗତ 6 ମାସ ତଳେ ଏକ ଚିଠି ଲେଖାଯାଇଥିଲା। ମାତ୍ର ଶେଷରେ ସଂସ୍କୃତି ବିଭାଗ ଏଥିରେ ମୋହର ମାରିବା ସହ ଘୋଡ଼ାକୁ ରାଜଭବନ ଛକକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଦେଇଛି। ତେବେ ଏ ପ୍ରକ୍ରିୟା ପାଇଁ ପାଖାପାଖି 1 ମାସ ସମୟ ଲାଗିବ। ସ୍ମାର୍ଟ ଜନପଥ କାର୍ଯ୍ୟରେ ମାଷ୍ଟର କ୍ୟାଣ୍ଟିନ୍ରେ ମଲ୍ଟି ମୋଡାଲ୍ ହବ୍ ହେବା ନେଇ ଯୋଜନା ଥିବାରୁ ଏହାର ସ୍ଥାନାନ୍ତର କରାଯିବା ଜରୁରୀ ବୋଲି କହିଛନ୍ତି ସଂସ୍କୃତି ବିଭାଗ ନିର୍ଦ୍ଦେଶକ। କାରଣ ମଲ୍ଟି ମୋଡାଲ୍ ହବ୍ ହେବା ପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏହି ଘୋଡ଼ାର ଭିଜିବିଲିଟି କମିଯିବା ସହ ଏହି ସ୍ଥାପତ୍ୟ ଲୁଚିଯିବାର ଆଶଙ୍କା ଥିବାରୁ ଏହାକୁ ସ୍ଥାନାନ୍ତର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଘଟଣାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ସ୍ମାର୍ଟ ସିଟି ଅଧ୍ୟକ୍ଷ ସଞ୍ଜୟ ସିଂ। ସେପଟେ ଘୋଡ଼ାକୁ ସ୍ଥାନାନ୍ତର କରିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ଆମେ ଘୋଡ଼ାକୁ ରାଜଭବନ ସ୍ଥାନାନ୍ତର କରିବାକୁ ଦେବୁ ନାହିଁ ବୋଲି ସେ କହିଛନ୍ତି। ପ୍ରାୟତଃ ଉଠେଇବାର ପ୍ରଶ୍ନ ଉଠୁନି। ଭୁବନେଶ୍ୱରବାସୀ କଂଗ୍ରେସ ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରା, ନନ୍ଦିନୀ ଶତପଥୀ, ସତପ୍ରିୟ ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ବହୁ ତର୍ଜମା କରି କେଉଁଠି ଘୋଡ଼ା ଏବଂ ଯୋଦ୍ଧା ବସିବେ, ସେକ୍ରେଟେରିଏଟ୍ ସାମ୍ନା, ବିଧାନସଭା ସାମ୍ନା, ଷ୍ଟେସନ ସାମ୍ନା, ଭୁବନେଶ୍ୱର ହାଟ ମାଷ୍ଟର କ୍ୟାଣ୍ଟିନ୍ ଏଇ ଛକରେ ସିଲେକ୍ଟ କରି ବସାଯାଇଛି। ଏଠୁ ଉଠେଇବା ପ୍ରଶ୍ନ ନାହିଁ। ସ୍ମାର୍ଟ ସିଟି ଯଦି ଆଜି ରୋଡ଼ ନେବ, କହିବ ଲିଙ୍ଗରାଜ ମନ୍ଦିର ଉଠିଯିବ, ପୁରୀ ମନ୍ଦିର ଉଠିଯିବ, କହିବ ବିଧାନସଭା ଉଠିଯିବ, କହିବ ଷ୍ଟେସନ ଉଠିଯିବ, ଏଇଠି ରହିବ। ଆକୁ ରଖିକରି ଯଦି ରୋଡ଼ ସେ ନେବା କଥା ଚାରିଆଡ଼େ ବୁଲେଇକି ନେବେ, କିନ୍ତୁ ଏତେ ଘୋଡ଼ା ଯୋଦ୍ଧା ଉଠିବାର ପ୍ରଶ୍ନ ନାହିଁ। ସେଥିପାଇଁ ଆମେ ବିରାଟ ଆନ୍ଦୋଳନ କରିବୁ, କେହି ସେତେବେଳେ ସମ୍ଭାଳି ପାରିବେନି। ନବୀନ ବାବୁ, ତମ ବେଳେ ହେଇନି, ତମ ବାପାଙ୍କ ବେଳେ ହେଇଛି। ତମ ବାପା ଯାହା କରି ତମେ ଭାଙ୍ଗିଦେବ, କି ଅଧିକାର ଅଛି ତମର? କ'ଣ କରିବ କହିଛ? ସ୍ମାର୍ଟ ସିଟି କରିକିରି କାହାର କ'ଣ କରିଛ? ଚାରିଆଡ଼େ ତ ପାଣି ଜମିକି ରହୁଛି, ଡ୍ରେନ୍ କାମ ହେଇପାରୁନି, ରାସ୍ତା କାମ ହେଇପାରୁନି, କିଛି ତ ହେଇପାରୁନି। ଆଉ ଏଇଠୁ ଘୋଡ଼ା ଏବଂ ଯୋଦ୍ଧା ଉଠେଇଦେବ, ପ୍ରଶ୍ନ ଉଠୁନି। ଏଠୁ ଉଠିବା, ଇଏ ରହିବ, ତା ବାଦେ ଯଦି ପ୍ଲାନିଂ କରି ରାସ୍ତା ନେବ ନିଅ, ଆମର ଆପତ୍ତି ନାହିଁ। ଆମେ ଅନୁରୋଧ କରୁଛୁ ଏଠି ଯେମିତି ନ ଉଠେ। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ରୁପା ସାମନ୍ତରାୟ। ସତ୍ରୁପା, ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ସଂସ୍କୃତି ବିଭାଗ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ଐତିହ୍ୟ ଘୋଡ଼ା ତାକୁ ହଟେଇ ନିଆଯିବ ରାଜଭବନ ଛକକୁ, ତ କେବେ ସୁଦ୍ଧା ଏ ପ୍ରକ୍ରିୟା ଶେଷ ହେବ ଏବଂ ଏକୁ ନେଇକି ଯେଉଁଭଳି ଭାବରେ ବିରୋଧ କରାଯାଉଛି, ତ କେତେ ସହଜ ହେବ ସଂସ୍କୃତି ବିଭାଗ ପାଇଁ ଏ କାର୍ଯ୍ୟ ସମ୍ପନ୍ନ କରିବା? ଦେଖନ୍ତୁ, ଯଦି ସ୍ମାର୍ଟ ସିଟିର ହାର୍ଟ ସେମାନେ ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି ବର୍ତ୍ତମାନ, ଯାହା ଖବର ଆସିଛି କି ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ଆକୁ ନେଇ ସୂଚନା ଦିଆଯାଇଛି, ଏହି ରାସ୍ତା ଦେଇ ଯୋଉ ରହିଛି ମଡେଲ ହବ୍ ତିଆରି କରାଯିବ, ବା ଏହି ରାସ୍ତା ଦେଇକି ଗୋଟେ ଫ୍ଲାଏଓଭର ମଧ୍ୟ ଯାଇପାରେ, ଯାହା ଫଳରେ ଏଇ ଯୋଉ ମାଷ୍ଟର କ୍ୟାଣ୍ଟିନ୍ର ଘୋଡ଼ା ରହିଛି ବା ଐତିହ୍ୟ କଳା ସଂସ୍କୃତି ରହିଛି, ୟାକୁ ହଟାଯାଇକି ରାଜମହଲ ଛକକୁ ନିଆଯିବ। ଏହି ପ୍ରକ୍ରିୟା ପାଇଁ ଗୋଟିଏ ମାସର ସମୟ ଲାଗିବ ବୋଲି ଯାହା ଆଜି ସଂସ୍କୃତି ବିଭାଗର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ସେ ରଖିଥିଲେ କି ଗୋଟିଏ ମାସ ଲାଗିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଆଜି ଯୋଉ, କାରଣ ବର୍ଷ ବର୍ଷ ଧରି ଏଇଠି ଶୋଭା ପାଉଥିବା ଏଇ ଘୋଡ଼ାଟିକୁ କିଭଳି ଭାବରେ ସଂସ୍କୃତି ବିଭାଗ ହଟାଉଛି ଏବଂ ଯୋଉ ରାସ୍ତା କରାଯିବ ତା ପାଇଁ ଅଲଗା କିଛି ପ୍ଲାନିଂ ନାହିଁ କି? ଯଦି ଯୋଉ ସ୍ମାର୍ଟ ସିଟି ପ୍ରୋଜେକ୍ଟ ଯୋଉ ହଉଛି ଏବଂ ସେଥିପାଇଁ ଯୋଉ ରାସ୍ତା ତିଆରି କରାଯାଇଛି, ଭୁବନେଶ୍ୱରକୁ ସୁନ୍ଦର କରିବା କଥା କୁହାଯାଉଛି ଏବଂ ଲୋକଙ୍କର ସୁଗମ ପାଇଁ ଯୋଉ ରାସ୍ତା କଥା କୁହନ୍ତୁ, ଫ୍ଲାଏଓଭର ତିଆରି କରିବା କଥା କୁହନ୍ତୁ, ଏସବୁ ଯୋଉ ତିଆରି କରାଯାଉଛି ତା ପାଇଁ କିଛି ଅଲଗା ପ୍ଲାନିଂ ନାହିଁ କି? ଏଭଳି ସବୁ ଦିଗକୁ ନେଇକି ଆଜି ବିଧାୟକ ସୁରେଶ ରାଉତରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ମଧ୍ୟ କହିଥିଲେ କି ଏଠୁ ଘୋଡ଼ାକୁ ହଟେଇ ଦିଆଯିବ ନାହିଁ, କାରଣ ବର୍ଷ ବର୍ଷ ଧରି ଏଇ ଘୋଡ଼ା ଏଠି ଶୋଭା ପାଉଛି। ଯଦି ପ୍ଲାନିଂ କରାଯାଉଛି ତାହେଲେ ଅନ୍ୟତ୍ର ଭାବରେ ପ୍ଲାନିଂ କରାଯାଉ, କିଭଳି ଭାବରେ ଏଇ ଘୋଡ଼ା ନ ହଟିବ ତାକୁ ନେଇକି ପ୍ଲାନିଂ କରାଯାଉ ବୋଲି ସୁରେଶ ରାଉତରାୟ ଆଜି ବିଧାୟକ ସୁରେଶ ରାଉତରାୟ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ଅନ୍ୟପଟେ ସଂସ୍କୃତି ବିଭାଗ ମଧ୍ୟ କହୁଛି କି ଘୋଡ଼ାକୁ ମାଷ୍ଟର କ୍ୟାଣ୍ଟିନ୍ରୁ ହଟାଯାଇ ରାଜମହଲ ନିଆଯାଉଛି, କାରଣ ମାଷ୍ଟର କ୍ୟାଣ୍ଟିନ୍ରେ ଯଦି ଏଇ ଘୋଡ଼ାଟି ରହେ, ଏଠି ଯୋଉ କାର୍ଯ୍ୟ ଗୁଡିକ କରାଯିବ, ଯୋଉ କନଷ୍ଟ୍ରକ୍ସନ କାମ ହେବ ଆଗାମୀ ଦିନରେ,
ଏହାର ସୌନ୍ଦର୍ଯ୍ୟ ଲୋପ ପାଇଯିବ, ଏହାର ସବୁ କିଛି ଜିନିଷ ଠପ୍ ହେଇଯିବ। କିନ୍ତୁ ମୁଁ ଏଇଠି ଆଉ ଗୋଟେ କଥା ବି କହିବାକୁ ଚାହୁଁଛି, ଏଇ ଯୋଉ ବର୍ଷ ଧରି ଏଠି ଯୋଉ ଶୋଭା ପାଉଥିଲା ଏଇ ଯୋଉ ଘୋଡ଼ାଟି, ତାହାର ସ୍ଥିତି ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ, ରକ୍ଷଣାବେକ୍ଷଣର ଅଭାବ, ଚାରିପଟେ ଘାସ ଠାରୁ ଆରମ୍ଭ କରିକି ଗୋଟେ ଜଙ୍ଗଲ ଭିତରେ ସେ ଘୋଡ଼ାଟି ରହିଲା ଭଳିଆ ଦେଖାଯାଉଛି, ରକ୍ଷଣାବେକ୍ଷଣର ଅଭାବ ମଧ୍ୟ ରହିଛି। ଅନ୍ୟପଟେ ଠିକ ଅଛି, ଧନ୍ୟବାଦ ସତ୍ୟରୂପା ସୂଚନା ପାଇଁ। ସତ୍ୟରୂପା ସାମନ୍ତରାୟ ପ୍ରତିନିଧି ସୂଚନା ଦେଉଥିଲେ ଯେ ଗୋଟେ ପଟେ ସଂସ୍କୃତି ବିଭାଗ ତ ନିଷ୍ପତ୍ତି ନେଇଛି ମଲ୍ଟିମୋଡାଲ୍ ହବ୍ ହେବାକୁ ଯାଉଛି ଏ ସ୍ଥାନରେ, ଏବଂ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କ ତରଫରୁ ଏନେଇକି 6 ମାସ ତଳେ ଲେଖାଯାଇଥିଲା ଏବଂ ତାପରେ ସଂସ୍କୃତି ବିଭାଗ ନିଷ୍ପତ୍ତି ନେଲା। କିନ୍ତୁ ତାକୁ ବିରୋଧ ଯେଉଁଭଳି ଭାବରେ କରାଯାଉଛି, କାରଣ ଭୁବନେଶ୍ୱରର ପରିଚୟ ଏ ଗୋଟେ ଐତିହ୍ୟ ସମ୍ପନ୍ନ, ଏ ଭୁବନେଶ୍ୱରର ପରିଚୟ ଏକୁ କୁହାଯାଏ, ତ ଏକୁ ସ୍ଥାନାନ୍ତରକୁ ନେଇକି କଂଗ୍ରେସ ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ବିରୋଧ କରୁଛନ୍ତି, ଆଉ କିଛି ଲୋକ ମଧ୍ୟ ବିରୋଧ କରିପାରନ୍ତି। ତ କେତେ ସହଜ ହେବ ସଂସ୍କୃତି ବିଭାଗ ତରଫରୁ ଗୋଟେ ମାସ ସମୟ ଧାର୍ଯ୍ୟ କରାଯାଇଛି, ସେଇଟା ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ।